दिल से दिल को मिलाओ जी, खाओ खाओ। ଏଇ ବର୍ଷା ପକେଇଲା ମୁଁ ଭାବିଲି କିଡ଼ା ପ୍ରାଙ୍କ କରିଛି ମୋ ସାଙ୍ଗେ ମୃତ୍ୟୁ ଯିବ ଟିଲା ବେଳକୁ ସବୁ ଭାସି ଯାଇଛି ଆଶାର ଅନ୍ଧାର ହେଇଯାଇଛି ଆଜ୍ଞା। नमस्कार, जय जगन्नाथ। पुणि थरे आउ गोटे नुआ एपिसोड को आमे माने स्वागत करुचु आपण मानू। एपिसोड टी तो कौन आपण माने जानी सारी तार बैकग्राउंड रे कौन कि भाई ये की मुई साड़ी पिंधि सारे नागर अच्छा कौन आज नाइट सूट ना बहुत दिन पर होल नाइट कॉल्ड आस होल नाइट आम आज बाहर पूरा राति राति खेल शेष मतलब दि राति लगे लगुच तो बंटी तो देखिले एपिसोड तो आप देखि जानी थे कौन हो तो कमेंट रे जनातु आउ केमती कोन शूटिंग हमर चली छी आपण माने देखिबे ए ब्लॉग रे ओ कोन तो चलंतु देखिबा केमती कोन प्रस्तुति चली छी। हाय फ्रेंड्स, मैं आपण को बहुत ही बढ़िया गेमिंग प्लेटफार्म विषय रे कहबा को जाउ छी जार ना हो छी अपडेटर आपण तो जानिथिबे तो आपण के एथि लॉग टेस्ट करिके आपण को खेलिबार अछि आ पैसा कमेबार अछि तो आकु मो पूरा प्लेटफार्म रे केमिति खेलु छी आसंतु देखि आपण यदि मो लिंक क्लिक करिके खेलु छी तो आपण को 700% रु 40000 पर्यंत बोनस मिलि परिबो आ एटा केवल अपडेटर जेटेक्स आ अवेटिस रे ही अछि आउ एथिरे रजिस्टर करके डिपोजिट कर सारा पर आपको बोनस ही मिल पार आउ एथिरे देखंतु मु 2500 टका डिपोजिट कर देबे। कोरा प्लेटफार्म रे अपडेटर खेलिया बहुत सहज आ एटा होची मोर फेवरेट गेम आ बहुत सिंपल आ बहुत अट्रैक्टिव आ वार रोज भी बहुत सिंपल बस प्लेन उड़िया पूर्व कैश आउट करिवार अछि त एबे देखंतु मु 2000 टका बेट लगेगी मु प्लेन उड़िला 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 यस मु जीती गली 5180 टका त पुनि थरे ट्राई करबे चलंतु पुणि थे मुझे 2000 टाइम बेट लगे मो प्लेन उड़ुच जीती गली 15280 टाइम खोरारे विड्र कर बहुत ही इजी तो देखुवे मो विनिंग अमाउंट 16000 को विड्र कर सारी आपड़ी मो भाई अपडेट खेल चाहते खोरा प्लेटफॉर्म तो डिस्क्रिप्शन लिंक अच्छे जल्दी जल्दी डाउनलोड करते आज 40000 टाइम पर्यंत बोनस खोरा प्लेटफॉर्म गुड लक। एक्चुअली आम उपवास क्या उपवास कर लक्ष्य ना आम गोटे लक्ष्य आपण मानक उपवास नुह आप हास्य फुटेबा हस फुटेबा से परिश्रम चलती है गोटे मानते एत गुलगलिया हैंडसम टोकार बर्तमान हो जाती जंक मानते देहरे जंक लगे जस्ट गोटे एंटरटेनमेंट पर्पज बर्तमान सुधा आम टोटाल सेट रेडी पिला भी रेडी ବର୍ତ୍ତମାନ ମୁଁ ବି ରେଡି ମୁଁ କେମିତି ଲାଗୁଛି କମେଣ୍ଟ ରେ ଜଣେଇବେ ବଣ୍ଟେଇ କେମିତି ଲାଗୁଛନ୍ତି କମେଣ୍ଟ ରେ ଜଣେଇବେ ବଣ୍ଟେଇ ତ ପିକ୍ ଲାଗୁଛନ୍ତି ଭଲ ମାନେ ଲୁକ୍ଟା ଫାର୍ଷ୍ଟ ଟାଇମ୍ ଚେଞ୍ଜ କରାଯାଇଛି ହଁ ମାନେ ସେ ଲୁକ୍ଟା ବର୍ତ୍ତମାନ ମୁଁ ମୋର ଆସନ ଗ୍ରହଣ କରିସାରିଛି ଏଇଟା ମୋତେ ଦେଇଛନ୍ତି ଏଇଟା ଦେଇଛନ୍ତି मत लगुना बटी मत क्या गोटे बस देखा कौ प्या
କ୍ୟାରେକ୍ଟର ଦେଖି କଣ କହିବା ଯେ କ୍ୟାରେକ୍ଟର ବିଷୟରେ ଲାଷ୍ଟକୁ ଖାଲି କହିବି ମଝିରେ ପଦେ ପଦେ ଆଉ ଦେଇ ଗୋଟେ ଗୋଟେ ଡାଇଲଗ୍ ଡାଇଲଗ୍ କହିନାହାନ୍ତି କଣ ଗୋଟେ ଗୋଟେ ଗଡୁଛନ୍ତି ସବୁ ମେଢ ଭଳିଆ ଦେଖି ଓ ଦୁର୍ଗା ହେଇକି ଆଉଛ ସେପଟୁ ସମାଜ ମୁଖ୍ୟ ସୂତ୍ର ହିଁ ନାହିଁ ଗୋଟେ ଗୋଟେ କହୁନି ଯେ ଦିବ୍ୟଭବନ ମାଉସୀଙ୍କର ସେ ବୋଧେ ଜାଣିଥିଲେ ନା କଣ ରଖିଛନ୍ତି ଭାଇ ଏପଟେ ଦିଟା ଲୋକଙ୍କୁ ଦେଖିଲେ ହସ ଲାଗୁଛି ଖାଲି କହିଦେଲି ତାକୁ ୟାକୁ ରଖିବି ନାହିଁ ଆଉ ଜଣେ ମ୍ୟାଡାମ ଆମର ଆଉ ଜଣେ ମ୍ୟାଡାମ ଆମର ନାଇଁ ସରି ଅଜା ଆମର ଅଜା ରେଡି ସାଙ୍ଗ ସବୁ ଆମର ବର୍ତ୍ତମାନ କଳାକାର ମାନେ ରେଡି ନିର୍ଦ୍ଦେଶକ ବି ସେପଟେ ରେଡି ଏପଟେ ସବୁ ରେଡି ଆଉ ମୁଁ ବି ରେଡି ଖାଲି ଅପେକ୍ଷା କ୍ୟାମେରା ଅନ୍ ହବ ସୁଟିଂ ଷ୍ଟାର୍ଟ ହବ କଣ ପାଇଁ ତାକୁ ଆଜିକା ଆଜି ଏହେନି ମାନିଆ କରୁଛୁ ସେ ମୋର ଗୋଟେ ଝିଅ ଛାଡ଼ିବେନି ତାହେଲେ ତାହେଲେ ମୋତେ ଗାଡି ଗୋଟେ ଦଉନୁ ଗାଡି କଣ ପାଇଁ ଦେବି ତାର ଶକ୍ତି ନାହିଁ ସାର ବିଚାର କରିବେ ତୁ ତାହେଲେ କାଇଁ କହୁଛୁ ସେ ଯେମିତି ମାଡ ଖାଇଥିଲା ତତେ ମାଡ଼େଇବି ଜାଣିନି ମିଚୁଟରେ କାହିଁକି ମଦ କଥା କହିବ ତା ମତ କହିବ ଫାଶୀ ଦଉନ ଫାଶୀ ଦେଲେ ତ ମରିଯିବି ହେଲେ ୟାକୁ ରଖିବି ନାହିଁ ତୁ ରଖିବୁ ତୋ ବାପା ରଖିବୁ ମୋ ବାପା ତ ମରିଯାଇଛି ଭଲ ଏଇ ଗୋଟା ଗୋଟା ବାହୁ ତୁ ତୁ ବେଶୀ କଥା କହନି ମ ତୋର ତ କହିତା ନାହିଁ ତୁ କେମିତି ଜାଣିଲୁ ମୁଁ ଘଇତା ନାହିଁ ସେ ଦଳା ଶାଢ଼ୀ ପିନ୍ଧିଛୁ ମୁଁ ଜାଣିପାରୁନି କି ମାନେ ମୋ ଘଇତା ଅନ୍ଧାରେ ଶୋଇଥିଲା ମୋ ଗୋଡ ପଡ଼ିଗଲା ମରିଗଲା ଦେଖିଲେ ତୁ ତ ଘଇତା କାହିଁ ବେଶୀ କଥା କାହିଁ କହୁଛୁ କଣ ଘଇତା କାହିଁ ସାର୍ ଦେଖନ୍ତୁ କେମିତି ଜାଣିଛୁ ନା ତତେ ତତେ ଆହୁରି କଣ ଯୋଗ ଦେଖାଗଲାଣି ଯୋଉ ଗୁଣିକିଆ କାହିଁ କହୁଛୁ ଭାଷା କହୁଛି ଆପଣ କଣ କହିବେ
ସାର୍ ଦେଖନ୍ତୁ ସେ ସବୁ ନିଜେ ନିଜେ ମାନି ଯାଉଛି ସାର୍ ସାର୍ କହିବେ ଦେଖନ୍ତୁ ସାଙ୍ଗ ମାନେ ଶୁଭ ସକାଳ ସରି ଶୁଭ ଖରାବେଳ ମାଷ୍ଟର ଆଉ ମୁଁ ବର୍ଷା ମାନେ ଆକ୍ଚୁଆଲି ଆମର ରାତି କାଲି ପୁରା ଲେଟ୍ ନାଇଟ୍ରେ ସରିଲା ଲେଟ୍ ନାଇଟ୍ କ'ଣ ସକାଳୁ ସରିଲା ତ କ'ଣ ମାନେ ରାତି ଯାକ ସୁଟ୍ ହଉଥିଲା ସକାଳ 5:30-6 ଆମେ ଶୋଇଲୁ ଆଉ ସକାଳୁ ଉଠିକି ବାହାରିଲୁ ସୁଟ୍ କରିବା ପାଇଁ ଅବସ୍ଥା ହେଉଛି ଏଇଆ ବର୍ଷା ପକେଇ ତମ୍ବୁ ଫମ୍ବୁ ସବୁ ଉଡି ଏଇ ବର୍ଷା ପକେଇଲା ମୁଁ ଭାବିଲି କି ଗୋଟେ ପ୍ରାଙ୍କ କରିଛି ମୋ ସାଙ୍ଗେ ମୃତ୍ୟୁ ଯିବ ଟିଲାବେଳୁ ସବୁ ଭାସି ଯାଇଛି ସବୁ ଭାସି ଯାଇଛି ଆଶାର ଅନ୍ଧାର ଅନ୍ଧାର ଏଇ ବର୍ଷା ବିଜୁଳି ମାରି ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ ଆଣିବୁ ଖାଇ ପିଇକି ଯାହା ବର୍ଷା ତ ହଉଛି ଆଉ କଣ କରିବୁ ଯାହା ବ୍ୟବସ୍ଥା କରିବା ଆମର କିନ୍ତୁ ଗୋଟେ ପିକନିକ୍ ଟାଇପ୍ ଗୋଟେ ଲାଗୁଛି ପାଗଟା କିନ୍ତୁ ବଢିଆ ଲାଗୁଛି ମାଉସୀ ଘରକୁ ଆଇଲା ଭଳିଆ ଲାଗୁଛି ଯାଉଛୁ ମାଉସୀ ଦେଇଥିଲା ପୁଣି ଖାଇଛୁ ଚାଲ ଆଉ ଭୋକ ଲାଗୁଥିଲା ମାଇକିନା ତ କିଛି ଖାଇବା ଦଉନି ତାପରେ ଯାଉଟାକୁ ଖାଇଥିଲି ଆଉ ମୋ ପାଇଁ ମୁଁ ଭଲ କଲି ମୋ ହିସାବରେ ମୁଁ ଭଲ କଲି ଆସ୍କାପୁଟି ଗୋଟେ କିଣିକି ଆଣିଥିଲି ଚାକଣା କିଣିବାକୁ ପଇସା ନଥିଲା ସେଇଠୁ ଯାଉଥିଲି ବାଟରେ ଦେଖିଲି ମାଣ୍ଡିଆ ଯାଉ ତଳେ ତୁଆ ହେଇଛି ଆସ୍କାପୁଟି ପିଇ ଦେଇକିନା ଯାଉ ଟିକେ ଖାଇଦେଲି ଆଉ ଭଲ କଲୁ ମୋ ହିସାବରେ ମୁଁ ଭଲ କଲି ଆଜି ହଉଛି ଗୁଡୁବାବୁଙ୍କର ବାର୍ଥଡେ ସୁଟିଂ ଚାଲିଥିବା ସମୟରେ ଗୁଡୁବାବୁ ଆସି ପହଞ୍ଚିଲେ ଦିନ ସାରା ଯେହେତୁ ଘରେ ସମୟ ଦେଉଥିଲେ ସନ୍ଧ୍ୟା ସମୟରେ ଯେ ଆସି ଆମ ପାଖେ ପହଞ୍ଚିଯାଇଛନ୍ତି ଦଲାଲ ନା କଣ ଜନ୍ମଦିନରେ କଣ କହିବ ଦର୍ଶକ ଜନ୍ମଦିନରେ କିଛି କହୁଛି ଚାହୁଁନି ବହୁତ ବାସିରେ ପଡିବ ଭିଡିଓଟା ବହୁତ ଡେରିରେ ପଡୁଛି ଯେହେତୁ ଜନ୍ମଦିନ ପଳେଇଲାଣି ମାନେ ଆଜି ଥିଲା ଆପଣ ଯୋଉ ଦେଖୁଛନ୍ତି ଜନ୍ମଦିନ ପଳେଇଲାଣି କେମିତି ପଳେଇଲାଣି କଣ ଜାଣିବେ ଜନ୍ମଦିନଟା ପଳେଇଲାଣି ଇଏ ହଉଛି ବ୍ୟୁଟିଫୁଲ କେକ୍ ହାପି ବର୍ଥଡେ ଟୁ ୟୁ ଭାଇ ହାପି ବର୍ଥଡେ ଭାଇ ମୁଁ କେକେ ଖା ହେଲେ ତାକୁ ରଖିବି ନା ମୁଁ କୁଡିଆ ଖାଇଛି କୁଡିଆ ଖାଇଛି ଆରେ ସ୍ୱାମୀ ଖାଇଲା ପରେ ଝୁଠା ଖା ନାଇ ଝୁଠା